ଜୟ ଜଗନ୍ନାଥ। ମୁଁ ଆଜି ବହୁତ ଖୁସି, କାହିଁକି ନା ମୋ ପାଖରେ ଆଜି ମୋ ବହି ଆସି ପହଞ୍ଚି ସାରିଛି। ଆଉ ମୁଁ ଏତେ ଖୁସି, ଏତେ ଖୁସି, କେମିତି କ'ଣ କହିକି ଆପଣମାନଙ୍କ ପାଖରେ ରଖିବି ସତରେ ଜାଣିପାରୁନାହିଁ। ଆପଣମାନେ ତ ଜାଣିଥିବେ, ଦୀର୍ଘ କିଛି ଦିନ ତଳେ ମୋ ଦେହ ବହୁତ ଖରାପ ହେଇଯାଇଥିଲା। ଆଉ ସେଇ ସମୟରେ ହିଁ ମୁଁ ମୋର ଏ କାହାଣୀଟିକୁ ଲେଖିବାକୁ ଆରମ୍ଭ କରିଥିଲି। କେବେ ଭାବିନଥିଲି ମୋର ସେଇ କେଇ ଧାଡ଼ି ଲେଖା ଆଜି ଗୋଟେ ସୁନ୍ଦର କାହାଣୀ ହେଇ ନିବୃତ୍ତ ନୀଳ ନାଁରେ ପ୍ରକାଶିତ ହେବ। ଆଉ ଏସବୁ ସମ୍ଭବ ହେଇପାରିଛି ନ୍ୟୁ ଦିଲ୍ଲୀର ୟଙ୍ଗ ମାଇଣ୍ଡ ପବ୍ଲିକେସନ ହାଉସରୁ ସଚିନ ବାବୁଙ୍କ ପାଇଁ। ଦିନେ ଏମିତି ବସିଥାଏ, ମୋତେ ସଚିନ ବାବୁଙ୍କ କଲ୍ ଆସିଲା। ସେ ମୋତେ ତାଙ୍କ ବିଷୟରେ ଆଉ ତାଙ୍କ ପବ୍ଲିକେସନ ବିଷୟରେ କହିଲେ। ତାପରେ ମୋତେ ବହି ପବ୍ଲିଶ ପାଇଁ ଅଫରଟିଏ ଦେଲେ। ମୋତେ ସେତେବେଳେ ତାଙ୍କ କଥା ଠିକ୍ ଲାଗିଲା ଆଉ ମୁଁ ତାପରେ ତାଙ୍କୁ ବହି ପବ୍ଲିଶ ପାଇଁ ହଁ କରିଦେଇଥିଲି। ଆଉ ଆଜି ଆପଣମାନେ ତ ଦେଖିପାରୁଥିବେ, ମୋ ପାଖରେ ବହି ଆସି ପହଞ୍ଚି ସାରିଛି। ଆଉ ମୁଁ ସେଇଥିପାଇଁ ମୋ ତରଫରୁ ସଚିନ ବାବୁଙ୍କୁ ଆଉ ତାଙ୍କ ୟଙ୍ଗ ମାଇଣ୍ଡ ପବ୍ଲିକେସନ ହାଉସର ପୁରା ଟିମ୍ ମେମ୍ବରଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି। ଆଉ ତା ସହିତ ଆପଣମାନଙ୍କୁ ବି ମୋ ବହି ବିଷୟରେ କିଛି କହିବାକୁ ଚାହୁଁଛି। ମୋର ଏ ବହିଟି ଗୋଟେ ସୁନ୍ଦର ପ୍ରେମ କାହାଣୀ ଉପରେ ଆଧାରିତ। କାହାଣୀ ବିଷୟରେ ବେଶୀ କିଛି କହୁନି, କାହିଁକିନା କହିଦେଲେ କାହାଣୀର ଆଉ କିଛି ମଜା ନଥାଏ। ଖାଲି ଏତିକି କହିବି, ମୋର ଏ କାହାଣୀଟି ଆପଣମାନଙ୍କ ମନକୁ ନିଶ୍ଚୟ ଛୁଇଁବ। ଆଉ ସେଥିପାଇଁ ମୋତେ ଆପଣମାନଙ୍କ ସ୍ନେହ, ଭଲ ପାଇବା ଆଉ ବହୁତ ସହଯୋଗ ବି ଦରକାର। ଆଶା କରୁଛି ଆପଣମାନେ ମୋତେ ଆଉ ମୋ ବହିକି ଆପଣମାନଙ୍କର ଭଲ ପାଇବା ବି ଦେବେ ଆଉ ତା ସହିତ ଆପଣମାନଙ୍କର ପୂର୍ଣ୍ଣ ସହଯୋଗ ବି ନିଶ୍ଚୟ ଦେବେ। ଆଉ ବେଶୀ କିଛି କହୁନି। ହଁ, ଆଉ ଗୋଟେ କଥା, ମୋର ଏ ବହିଟି ଖୁବ୍ ଶୀଘ୍ର ଆମାଜନ୍ ଆପ୍ରେ ଅନଲାଇନ୍ ସେଲ୍ ହେବାକୁ ଯାଉଛି। ମୁଁ ତାର ଲିଙ୍କ ଦେଇଦେବି ମୋର ନେକ୍ସଟ ଭିଡ଼ିଓରେ। ଆଉ ଯଦି ଆପଣମାନେ ଏବେ ବି ମୋ ବହିକି ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ବି ପଢ଼ିପାରିବେ। ଆପଣମାନେ ମୋ ହ୍ୱାଟ୍ସଆପ୍ ନମ୍ବରରେ ମୋତେ କଣ୍ଟାକ୍ଟ କରିପାରିବେ। ମୁଁ ମୋ ନମ୍ବରଟି ମୋ ଭିଡ଼ିଓରେ ମେନସନ୍ କରିଦେଇଛି। ଶେଷରେ ଏତିକି କହିବି, ଆପଣମାନେ ମୋ ବହିଟିକୁ ନିଅନ୍ତୁ, ପଢ଼ନ୍ତୁ, ଆପଣମାନଙ୍କର ମତାମତ ବି ମୋ ପାଖରେ ରଖନ୍ତୁ। ବାସ୍ ସେତିକି, ରହୁଛି। ଜୟ ଜଗନ୍ନାଥ।